ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବା। କେବଳ ଦେଖନ୍ତୁ ଆଉ ହସନ୍ତୁ। ଦୟାକରି ଭିଡ଼ିଓରେ ଥିବା କଥା ଧରିବେନି। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏ କମେଡି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ରେଡ୍ କଲର୍ ବଟନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟୋରି ଆଣିଛି। ପ୍ଲିଜ୍ ଦୟାକରି କେହି ଦେହକୁ ନେବନି। ବର୍ଷା ପାଗକୁ ଆଜି ଟିକେ କ'ଣ ଖାଇବାକୁ ଇଚ୍ଛା ହେଉଛି। କ'ଣ ଖାଇବି? ଆ, ମାଉସୀ କ'ଣ ପିଠା କଲେଣି? ଚକୁଳି ପିଠା ତ ମତେ ବହୁତ ବଢିଆ ଲାଗେ। ମାଉସୀ, ପିଠା କାହା ପାଇଁ ରାନ୍ଧୁଛ? ମନ ଜାଣି ମୁହିଁ କରିବି ପିଠା, ପଣ୍ଡା ପୁଅ ମୁହଁ କରିବି ମିଠା। ଆ, ମତେ ଲାଗୁଛି ମାଉସୀ ତାଙ୍କ ସ୍ୱାମୀଙ୍କ ପାଇଁ ରୋଷେଇ କରୁଛନ୍ତି। ଭଲ ଭଲ। ଆ, ଇଏ କଣ? ଘରେ ବଢିଲା ଝିଅ ଥାଉ ଥାଉ ଦେଖିଲା ବେଳକୁ ମାଟା ହତସନ୍ତ ହଉଛି। ଟିକେ ରୋଷେଇ ବାସ କରିବାର ସାହାଯ୍ୟ କରୁନାହାନ୍ତି, ଖାଲି ଗେଥା ମାରିବେ। ମାଉସୀ, ଦଉନ ଦି ଚାରି ଝାଡୁ ମୁଠାରେ ତାଙ୍କୁ ଦି ଚାରି ପାହାର, ଏକାଥରେ ପଳେଇବେ। କୁଆଡେ ତମକୁ ସାହାଯ୍ୟ କରିବା କଥା ନୁହଁ? ଗୋଟେ ବୁଢୀ ମଣିଷଟା ହତସନ୍ତ ହଉଛି, ରୋଷେଇ କରିବ ବୋଲି। ପିଠା ଦେଖିକି ପଣ୍ଡା ପୁଅ ମନ ଆଜି ଖୁସି ହେଇଯିବ। ଓ, ଖାଲି ଝିଅ ମାନଙ୍କୁ ଦୋଷ ଦେଲେ ହବନି। ମାଉସୀ, ତମର ହିଁ ଭୁଲ। ତମେ ଗୋଟେ ଦିଟା ଛୁଆ ଜନ୍ମ କଲଣି, ଏକାଥରେ 7ଟା ଛୁଆ, ବାବାରେ! ଆଉ ଦି ଚାରିଟା କରିଦେଲେ କେତେ ଡଜନ ହେଇଯାଇଥାନ୍ତା। ମାଉସୀ, ବୁଝିଲ, ତମେ ବି ନା। ବୋଲୋ, ପେଟଟା କାହିଁ ମୋଡି ହେଲାଣି? ଆ, ହଠାତ୍ ମାଉସୀଙ୍କର କଣ ହେଲା? ପେଟଟା କାହିଁ ମୋଡି ହେଲାଣି? ମାଉସୀ, ତମର କଣ ହେଲା? ମାଉସୀ, ମାଉସୀ। ଯାଏ ବାରିଆଡୁ ଟିକେ ଆସେ, ଯାଏ ବାରିଆଡୁ ଟିକେ ଆସେ। ଓହୋ, 2 ନମ୍ବର ମାଇଲାଣି। ଆ, ସେ କଥା କହୁନ। ତମେ ବାରିଆଡେ କଥା କହିଲା ବେଳକୁ ମୁଁ ବୁଝିପାଇଲି। ହଁ ହଁ, ହଉ ହଉ, ଯାଇ ଆସ, ମୁଁ ଦେଖୁଛି। ମାଉସୀ, ତମେ ଯାଅ, ମୁଁ ଜଗିଛି। ବୋଲୋ, ଏ ଟୋକି, ଆଇଲୋ। ଆ, ଏ ମାଉସୀ କଣ ଆଉ କାହାକୁ ଡାକୁଛନ୍ତି? ମାଉସୀ, କାହାକୁ ଡାକୁଛ? ଆଇଲୋ, ଶୁଣୁ, ମୁଁ ଟିକେ ବାରିଆଡେ ଯାଉଛି, ରୋଷେଇ ଘରକୁ ନଜର ରଖିଥିବୁ। ବିଲେଇ ପଶିଯିବ, ପିଠା ଥୁଆ ହେଇଛି, ଖାଇଯିବ। ବୋଲୋ। ଏ ମାଲୋ, ବିଲେଇ ହାତରେ ଶୁଖୁଆ ପୋଡା! ମାଉସୀ, ତାକୁ ଜମା କୁହନି ଜଗିବାକୁ, ସିଏ ସବୁ ଆଳୁ ଖାଇ ଦେଇଥିବ। ଦେଖୁଛ, 7ଟା ଛୁଆ, କେଇଟା ପିଠା କରିଛ ସ୍ୱାମୀ ଆସିଲେ ଖାଇବ? ଦେଖିଲା ବେଳକୁ ତମେ ତାକୁ ଜଗଉଛ, ଆଇଲା ବେଳକୁ ସବୁ ଖାଇଯିବ। କଥା ମାନ, ଜଗାଅନି ତାକୁ, ମୁଁ ଜଗିଛି, ଯାଅ। ରୋଷେଇ ଘରକୁ ନଜର ରଖିଥିବୁ, ବିଲେଇ ପଶିଯିବ, ପିଠା ଥୁଆ ହେଇଛି, ଖାଇଯିବ। ବୋଲୋ। ହଉ, ତମ ଇଚ୍ଛା। ଏ ଭଗବାନ, ଇଏ ନ ଖାଇଲା ବେଳେ କଣ ଖାଇ ଯାଉଛନ୍ତି? କେବେ ଖାଇନା ପିଠା ନା କଣ? ଆରେ ଧୀରେ ଧୀରେ ଖାଅ, ଆରେ ଧୀରେ ଧୀରେ ଖାଅ, ଏତେ ଜୋରେ ଖାଇଲେ ହଜମ ହବନି। ମତେ ଲାଗୁଛି ଏମାନେ ବୋଧେ ପିଠା କେବେ ଖାଇ ନାହାନ୍ତି। ସବୁ ପିଠା ଖାଇଦେଲେ ପୁରା ଏକା ବଳକେ ଶୂନ। ଆଉ ସ୍ୱାମୀ ଅଛି ଯେ ଖାଇବ, ଆଉ ଡ୍ୟାସ୍ ଅଛି ଯେ ଡ୍ୟାସ୍ କରିବ। ଭଗବାନ, ସବୁ ସର୍ବନାଶ କରିଦେଲେ। ଦବ ଆସିଲେ ଦବ ଭଲରେ ଖୋବିବ। ତା ସ୍ୱାମୀ ପାଇଁ ସେ କେତେ କଷ୍ଟରେ ବନେଇଥିଲା, ତମେ ପୋଡା ଦବ, କିତି କିତି ଖେଳିବ, ଏଠି ଆସିକି ପିଠା ଖାଇବ। ଆଁ, ଦବ। ଆରେ, ମୋ ପେଟଟା କାହିଁ କାଟିଲାଣି? କଣ ହେଲା ମୋ ପେଟ? ମତେ ଲାଗୁଛି ମାଉସୀଙ୍କ ଝାଡ଼ା ଯିବା କଥା ଶୁଣି ମତେ ବି ଝାଡ଼ା ମାରିଲାଣି। ମୋ ପେଟ ବି ଗୁଡୁଗୁଡୁ ଗୁଡୁଗୁଡୁ ହେଲାଣି। କାଲି ଦେଖା ହବ, ଆସୁଛି, ବାଏ। ଝାଡ଼ା ଲାଗିଲାଣି, ମୁଁ ଯାଉଛି, ବାଏ। ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର।